ಅನ್ನ ಕೊಳತ ಎಡ ರಾಗಿ ಮೊಸರು ಎಡ್ಡು ಬೊಡ್ಡೋಡಿ ಟೊಂಗ್ ಟೊಂಗ್ ಹೋಗಿ ಟೊಂಗ್ ಟೊಂಗ್ ಯಾವ್ದು ಗೋಟೆ ಬಡ ಮೂಸಾ ಭಾಳ ಮೂಸಾ ಛಾಡಿಬಾಕು ಹಬ್ಬ ಬುಲಿಬಾಕು ಹಬ್ಬ ಮೂಸಾ ಛಾಡಿಬಾ ಪಹಾಡಿಯಾ ಏರಿಯಾರೆ ଆଉ ୱାକ୍ ଟିକେ କରିଦେଇକି ଆସିବା। ଖରା ଟିକେ ବାହାରିଲାଣି, ସାତଟା ଟାଇମ୍ ହେଇଗଲାଣି, ଘର କାମ ସରିଲାଣି, ଆଉ ପାଞ୍ଚଟାରୁ ଯାଇ ହେଉନି। ମୁଁ ଆଉ କାନ୍ଦିବି, ପାଞ୍ଚଟାରୁ ଆଉ ସକାଳୁ ଯାଇ ହେଲାନି, ଯାଇ ହେଉନି। ହଁ ତ ଏଥିପାଇଁ ଦୁଇଟା କାମ, ଦୁଇଟା ଛୋଟ ପିଲାଟା ଯାଇପାରିବି କି, ଦୁଇଟା କାମ ଏକାଥରେ ହେବ। ମୁଷିକରାଜକୁ ହଁ ଆଉ ଟିକେ ସେଇ ପଡ଼ିଆରେ ମୁଷିକରାଜକୁ ଛାଡ଼ିବୁ ଫିଲ୍ଡରେ, ଆଉ ଟିକେ ୱାକ୍ ବି ହେଇଗଲା। ସକାଳ ଖରା ଖରା ପଡ଼ୁଛି, କଅଁଳିଆ ସୂର୍ଯ୍ୟ ବାହାରି ପଡ଼ିଲେଣି, ସାତଟା ହେଲାଣି, ତ ପାହାଡ଼ ଆଡ଼େ ଏତେ ବାଟ ଯାଇ ହେବନି, ବହୁତ କାମ ଘର କାମ ଅଛି ବା। ତ ଟିକେ ୱାକ୍ କରିଦେଉଛୁ, ଆଉ ୱାକୁ ବି ଛାଡ଼ିବାକୁ ଆସୁଛୁ। କେତେ ରାଗିଟା ଏଇଟା, ପୁରା ରାଗିଟା ରାଗିଟା ଚାହିଁଛି, କିନ୍ତୁ ଆହାରେ ଦେଖି ଦେଖନ୍ତୁ ଦେଖନ କେଡ଼ି ବଡ଼ ଟିକେ ସେ ପ୍ରାଣ ବିକଳରେ ଉଷା ଦୌଡ଼ିଛି, ବାନ୍ଧି ହେଇକି ରାତି ସାରା ଥିଲେ ସେ କେତେ ବାଟ ଗଲାଣି, ଦେଖି ଦୌଡ଼ି ଦୌଡ଼ି କୁଆଡ଼େ ଗଲାଣି, ସେ ଘର ଯାଇ ବୋଲି ପଳେଇଲାଣି। ଆସେ, ବଢ଼ିଆ ଲାଗୁଛି ନା, ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ସୂର୍ଯ୍ୟ ବାହାରିଛନ୍ତି, ସୂର୍ଯ୍ୟ କିରଣ ବି ବଢ଼ିଆ ପଡ଼ୁଛି, ଡେଲି ଦେଖେଇନି ଫେରିବା। ଆଉ ମୋ ଝିଅ କହିଲା ଆଉ ଯାଇପାରିବୁନି, ଓହୋ ଯା ହଉ ଛୋଟ ଛୁଆଟି ଦୌଡ଼ୁଛି ଦେଖ। ଆମ ସାଙ୍ଗର ବନ ଇଏ ବା କେତେ ବାଟ ଗଲୁ କିରେ, ବନର ବନ ଦେଖ ତୋ ପୁତୁରା ଦୌଡ଼ୁଛି, ତୁ ସେମିତି ଦୌଡ଼ୁନୁ, ଦୌଡ଼ୁ ମୋ ଝିଅକୁ କହୁଛି, ହଁ ଏଇଠି ସାଇକେଲ ଥୋଇକିରି ସେ କିନ୍ତୁ ଏକ୍ସରସାଇଜ କର। ଏଇଠି ସୂର୍ଯ୍ୟ କିରଣ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି, ସକାଳର କଅଁଳ କଅଁଳ ଖରା ସୂର୍ଯ୍ୟ କିରଣରେ ଓ ଫୁଟେଘଟା ବଢ଼ିଆ ଲାଗୁଛି। ଘରକୁ ଯିବାକୁ ତ ଇଚ୍ଛା ହେଉନି, କ'ଣ କରିବା, କାମ ବହୁତ ସାରା ଅଛି। ଚାଲ ଏଇଠୁ ଫେରିଯିବା, ଆଉ ବେଶୀ ବାଟ ଯାଇପାରିବେନି। ଆରେ ମାମା ଦେଖ, ଲୁଡ଼ୁ ଭାଇ କାହାକୁ ଧରିକି ଆସିଛି, ଆମେ ମୂଷାକୁ ଛାଡ଼ିବାକୁ ଆସିଥିଲୁ, ଏ ଲୁଡ଼ୁ ଭାଇ ଦେଖେ କାହାକୁ ଧରିକି ଆସିଛି, ଲୁଡ଼ୁ ଭାଇ ଦେଖି ଦେବ କପି ଆନା କଣ୍ଡି, ଆନା କଣ୍ଡି ଗୁଫି, ଏ ଗୁଫି ଗୁଫି ଇଏ ବା ଭୁକି ପକେଇଛି, ରାଗିଛି କାହିଁ ତୋ ଉପରେ, ଓହୋ ସେ ବୁଲିଥାନ୍ତେ ତାକୁ ଅଟକେଇ ଦେଲି। ହଉ ଇଏ ଗୋଟେ ସାଇକେଲଟେ ଧରିକି ହିରୋଇନ୍ ହେଉଛି, ଚାଲିପାରୁନି କିଛି ନାହିଁ, ଚାଲିକି ଯିବାକୁ ଗୋଟେ ସାଇକେଲଟେ ଧରିକିରି, ସାଇକେଲଟେ ଧରିକିରି କହୁଛି ମୁଁ ଗଡ଼ି ଯିବି ମର୍ଣ୍ଣିଂ ୱାକ୍ରେ। ଇଭିନିଂ ଲୁଡ଼ୁ ଆଣିଛି ତାଙ୍କର ଗୁଫିକି ବୁଲେଇବା ପାଇଁ, ସକାଳୁ ସକାଳୁ ତାର ବି ୱାକ୍ ହେଇଯାଉଛି ମର୍ଣ୍ଣିଂ ୱାକ୍, ଆଉ ତାଙ୍କ ଗୁଫିର ବି ହେଇଯାଉଛି ସକାଳର ଦିନଚର୍ଯ୍ୟା ଆରମ୍ଭ ହେଇଯାଉଛି ନା ତାଙ୍କ ପପିର। ଚାଲ ହେଇଠୁ ଘରକୁ ଫେରିଯିବା, ବଢ଼ିଆ ଖରା ଖରା ହେଉଛି, ସକାଳ ଖରାଟା ବଢ଼ିଆ ଲାଗୁଛି ନାଇଁ କିରେ, ଶୀତ ଦିନେ ସକାଳର ସକାଳ ସାତଟା ଛଅଟା ସାତଟା ଛଅଟା ବେଳେ ତ ସୂର୍ଯ୍ୟ ବାହାରି ପାରୁନଥିବ, ସାତଟା ସାତଟା ସାଢ଼େ ସାତଟା ବେଳେ ଖରାଟା ବହୁତ ବଢ଼ିଆ ଲାଗୁଛି, ଯିବା। ସାଇକେଲ ଦେଖି ସେପଟକୁ ଯା ନା, କିନ୍ତୁ ତଳେ ପକାଇ ଦେଉଛି କାଦୁଅ ଖାଇସାରିଲେଣି, ତାଙ୍କ ପାଟି ପୁରା ଫଳ ଫଳ କରି ସମସ୍ତଙ୍କୁ ଫଳ ଫଳ କରି ଦେଉନୁ, ସମସ୍ତେ ଚାହିଁଛନ୍ତି କୁନିମା ଛୁଟି, କୁନିମା ଛୁଟି କ'ଣ କିରେ କ'ଣ ନାଇଁ ଦେଖିଛି, ଡରିବେନି ଏଇଟା କୁନିଟା ଜନ୍ମ ହେଇଛି, କୁନିଟା ଜନ୍ମ ହେଇଛି, ଦୂର ପାହାଡ କେଡ଼େ ସୁନ୍ଦର ଦିଶୁଛି।
ଦୂର ପର୍ବତ କେତେ ସୁନ୍ଦର ସେ କିନ୍ତୁ ଆଉ କେତେ ଅଛି ଘର ହେଇଯିବ ପାହାଡ଼ ଦିଶିବ ଉପରୁ ତୁ ବି ଚାଲେ ବସେଇବୁ ସାଇକେଲରେ ବସେଇବୁ କି ମୁଁ ପିଲାବେଳରୁ ସାଇକେଲରେ ବସିନଥିବି କି ବସିଛି ମନେ ନାହିଁ କିଏ ବସେଇକି ହଁ ନେଇଥିବେ ଯେ ବେଶୀ ବସିନଥିବି ସାଇକେଲରେ ମୁଁ ପିଲାବେଳେ ବୋଧେ ବେଶୀ ବସିକି ଯାଇନଥିବି କାହା ସାଇକେଲରେ ବସୁନୁ କହିପାରୁ ପ୍ରଥମ ଝିଅ ବସେଇବ ମୋତେ କହିଲାଣି ଦେଖ ଦେଖ ମୁଁ ବସୁଛି ସାଇକେଲରେ ଏ ମା ବସିଛି ସାଇକେଲ ନା ତ ପକେଇଦେବ ମାରିଦେବ ମୋତେ ମୋତେ ଇଏ ସାଇକେଲରେ ନେଇଯିବ ମୁଁ ତ ସାଇକେଲର କ୍ୟାରିୟରରେ ବସିଥିଲି ଇଏ ମୋତେ ଆଉ ଚଲେଇ ପାରୁନି ଚାଲ 60 କେଜି ଓଜନ ହେବି କେଉଁଠି ଗଡ଼େଇ ଦେଇଥିବ ପଡ଼ିବି ଏଠି ଅଛି ଲାଜକୁଳି ଲତା ଦେଖ ଦେଖ ଲାଜକୁଳି ଲତାକୁ ଲାଜକୁଳି ଲତା ଲାଜକୁଳି ଲତା ଲାଜକୁଳି ଏରା କ'ଣ ବନ୍ଦ ହେଉନାହାନ୍ତି ଲାଜକୁଳି ମାନେ ଆଉ ଲାଜ କରୁନାହାନ୍ତି କି ଲାଜକୁଳି ଲତା ମାନେ ଲାଜ କରୁନାହାନ୍ତି ବୋଧେ କ'ଣ ବନ୍ଦ ହେଉନାହାନ୍ତି ତ ଥଣ୍ଡାକୁ ବୋଧେ ଲେଟ୍ରେ ବନ୍ଦ ହେଉଛନ୍ତି ହେଇଯା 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 ବନ୍ଦ ହେଇଯା ଭିଜିଗଲି ଭିଜି ଆଉ କେଉଁଠି ଅଛି ଦେଖିବା ଏଇଠି ବନ୍ଦ ହେଇଯିବା ତ ଆମ ପିଲାବେଳେ ଏମିତି ଲାଜଗୁଳି ଲତାକୁ ଏମିତି କରୁଥିଲୁ ଆଉ ଏବେ ଗଛ ଦେଖାଯାଉନି ହଉ ଦେଖେଇ ଦେଉଛି ଟିକେ ଦେଖାଳ ଦିଶିଲା ଇଏ ହେଲା ଲାଜଗୁଳି ଲତା ଦେଖ ସେ ଲାଜ କରିକିରି କେମିତି ବୁଝି ହେଇଯିବ ବନ୍ଦ ହେଇଗଲା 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 ହେଲା ତ ଚାଲ ଯିବା ଘରକୁ ଏଥର ଏଇ ରାସ୍ତାରେ ମୋତେ ସେ ସାଇକେଲ ନେଇଥାନ୍ତା ଗୋଡ଼େଇ ଦେଇଥାନ୍ତା ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା ଦେଖ ମୋ କାନରକୁ କେମିତି ମୋ ଝିଅ ଦୁଇ ମିଶିକିରି ମିଶିକିରି ମୋତେ ମାଡ଼ି ବସିକିରି ଦେଖ ଦେଖ ମୋ କାନର କେମିତି ଅଲଗା କଥା ରହ ରହ କାନର ଭାଙ୍ଗି ଦେଲେ ମାଡ଼ି ବସିକିରି ଦୁଇ ଜଣ ଯାକ ଦେଖ ଦେଖ ପ୍ରୁଫ୍ ହେଇଛି ମାଡ଼ି ବସିଛନ୍ତି ଦେଖ ମୋ ଉପରେ ମାଡ଼ି ବୋଲିଲୁ ଦେଖ ଦେଖ ମୋ କାନର ଏଇଥିରୁ ଜାଣିପାରୁଥିବେ ମୋ କାନରକୁ ଭାଙ୍ଗିଛନ୍ତି କି ନାହିଁ ଏମିତି ହିଁ ମାଡ଼ି ବସିଛନ୍ତି ମୋ ଉପରେ ଇଏ ଗୋଟେ ବଡ଼ 60 କିଲୋ ଓଜନ ଇଏ ମାଡ଼ି ବସିଛି ଅବସ୍ଥା କ'ଣ ହବ ତାଙ୍କୁ ଏଇଠି ଫ୍ୟାମିଲି ମେମ୍ବର୍ସକୁ ଟାଇମ୍ ତ ସକାଳ ହେଇଗଲାଣି ମାନେ ମର୍ଣ୍ଣିଂ ଓଭର ହେଇଗଲାଣି ଓଭର ହେଇଗଲାଣି ମାନେ ସାନ ଝିଅ ବଡ଼ ଝିଅ ଗଲାନି ସ୍କୁଲ ସାନ ଝିଅର ଫର୍ମାଇସ୍ରେ ହେଲା ପାସ୍ତା ଏଠି ଅଛି ବହୁତ ବିରି ବାଟି ଦେଇଥିଲି ତ ବରା କାଲି ପିଆଜ ଫିଆଜ ଦେଇ କରିଦେଇଥିଲି ଆଉ ଏତିକ ବିରି ରହିଯାଇଛି ତ ଏ ବିରିକୁ ଭାବିଯାଇଛି ମସଲା ବରା ବନେଇବି ତ ସାନ ଝିଅ ସକାଳୁ ସ୍କୁଲ ଗଲାଣି ହେରି 8:30ରୁ ତା'ର ପାସ୍ତା ବନା ହେଲା ସେ ନେଇକି ଗଲା ବଡ଼ ଝିଅର ଜେଜେଙ୍କର ଖାଇଲେ ଉପମା ତରକାରୀ ଏ ଉପମା ଆଉ ଡାଲମା ଥିଲା ତା ସେଥିରେ ସାମ୍ବର ପାଉଡ଼ର ପକେଇଦେଲି ତ ସେମାନେ ଉପମା ଆଉ ଡାଲମା ଏମିତି ଖାଇଦେଲେ ହଜବ୍ୟାଣ୍ଡ ଖାଇନାହାନ୍ତି ଆଉ ମୁଁ ପୂଜାପୂଜି ସରିଲାଣି ସବୁ କାମ ଭାତ ହେଇଛି ଖାଲି ଆଉ କିଛି ହେଇନି ତ ଦେଖିବା କ'ଣ ହବ ଏଥିରୁ ବରା ଯେଉଁଟା ହେଉଛି ବିରିଟା ରହିଗଲେ ବହୁତ ଭଲ ଲାଗିବନି ଆଉ ଆମ୍ବିଳି ହେଇଯିବ ବହୁତ ଏଇଟା ବିରି ବଟା ଅଛି ଏତିକ ଆଉ ମସଲା କରିଦେଇକି ରଖିଛି ଆଳୁ ଗାଜର ଆଉ ମଟର ଧନିଆ ପତ୍ର ଯେମିତି ଆଳୁ ଚପର ମସଲା ବନେଇ ଦେଇଛି ତ ଦେଖିବା ମସଲା ବରା ଅଛି ଟ୍ରାଏ କରିବା କେମିତି ଲାଗୁଛି ତ ହାତ ଧୁଆ ହେଲା ଭାତ ହେଇକି ରହିଛି ଡେକ୍ଚିରେ ଆଉ କିଛି ହେଇନି ଯାହା ହବ ମସଲା ଏମିତି ତା'ପରେ ଏମିତି ମସଲା ଅଳ୍ପ ଦେବା କଥା ମୁଁ ଟିକେ ଅଧିକା ଦେଇଦେଇଛି ଏଥିରେ ତା'ପରେ ଆଉ ଗୋଟେ ଲେୟାର ବରାର ବିରିର ଏମିତି କରିଦେବା ତା'ପରେ ବରାକୁ ତେଲରେ ଛାଣିବା
ଏଠି ତେଲରେ ପଡ଼ିଲା ବରା ମସଲା ବରା ବନା ହେଉଛି ଦେଖିବା କେମିତି ଲାଗୁଛି ଆଳୁ ଚପ୍ ଯେମିତି ତ ଏଇଟା ହେଉଛି ବରା ଚପ୍ ଆଳୁର ମସଲାଟା ଆଳୁ ଚପ୍ର ମସଲାଟା ଏମିତି ବିରି ବଟାରେ ଦେଇଦେଲେ ସେ ହେଇଗଲା ବିରି ଚପ୍ ଏ ସରି ବରା ଚପ୍ କି ମସଲା ବରା ଯାହା କହିପାରିବେ ଫୁଲକୋବି ଆସିଛି କାଲି କିନ୍ତୁ ଚିଲି କୋବି ପାଇଁ ସାଞ୍ଚର ଫର୍ମାଇସ୍ ଚିଲି କୋବି ପାଇଁ ନାହିଁ ମେନ୍ ଜିନିଷଟା ପିଆଜ ଅଛି କୋବି ଅଛି କିନ୍ତୁ କ୍ୟାପ୍ସିକମ୍ ନାହିଁ ଦେଖିବା ଆଉ କ'ଣ ହେଉଛି ଆଉ କ୍ୟାପ୍ସିକମ୍ ଆଗରୁ ଥରେ ଆଣିଥିଲି କି ସରିଯାଇଛି ଚିଲି କୋବି ହେଇପାରିଲାନି କ୍ୟାପ୍ସିକମ୍ ସରିଗଲା ଏବେ କୋବି ଆସିଛି କିନ୍ତୁ କ୍ୟାପ୍ସିକମ୍ ନାହିଁ ଦେଖିବା କେଉଁଟା ହେଉଛି ଆଗ ମସଲା ବରା ଯଦି ଟେଷ୍ଟ କରିଦେବା ତାପରେ ଯା ରୋଷେଇ ଏଇଟା ଟିକେ ବଡ଼ ସାଇଜ୍ ହେବ କାରଣ ପତଳା ହେଲେ ବାହାରି ପଡ଼ିବ ସବୁ ମସଲା ତେଣୁ କରିକି ଟିକେ ବଡ଼ ବଡ଼ ହେବ ଏଇ ବରା ଗୁଡ଼ାକ କାରଣ ଗୋଟେ ବିରିର ଲେୟାର ଉପରେ ଦିଆହେଉଛି ମସଲା ତା ଭିତରେ ପୁଣି ଆଉ ଥରେ ବିରି ଦେଉଛି ତ ତେଣୁ ନିହାତି ଭାବରେ ଟିକେ ଏଇଟା ବଡ଼ ସାଇଜ୍ ହିଁ ହେବ ନହେଲେ ଫାଟି ଫୁଟିକି ସବୁ ବାହାରି ପଡ଼ିବ ମସଲା ବରା ଫାଷ୍ଟ ବରା ଏଇଟା ଟିସୁ ପେପର୍ ତ ନାହିଁ ତେଣୁ ଏମିତି କାମ ଚଳେଇଦେବା ଶୀତ ଦିନ ତ ଟିକେ ଅଏଲି ଖାଇଦେଲେ ବି ଚଳିବ ଅଧିକା ମସଲା ଦେଇଦେବା ଏପରେ କରିଛି ମସଲା ବରା ଆଉ ଏଠି ଗୋଟିଏ ଛାଣିଛି ଯେହେତୁ ଟିସୁ ପେପର୍ ନାହିଁ ତ ଏମିତି ପ୍ଲେନ୍ କାଢ଼ି ଦେଇଛି ଆଉ ଏଠି ପଡ଼ିଛି ଏତିକି କହିବେ କେମିତି ଦେଖାଯାଉଛି ଯେହେତୁ ଏଇଟା ସାଇଜ୍ ନିହାତି ବଡ଼ ହେବ ମସଲା ଦିଆହେଲା ମଝିରେ ତ ବିରି ଉପରେ ଆଉ ଗୋଟେ ଲେୟାର୍ ତ ବଡ଼ ବଡ଼ ହିଁ ହେବ ନିହାତି ଟିକେ ବେଶୀ ଛୋଟ ବନେଇନି ନହେଲେ ଫାଟିକି ସେ ବାହାରି ପଡ଼ିବ ତା'ର ସବୁ ମସଲା ଭିତରୁ ଲାଭ କିଛି ନାହିଁ ସବୁ ବାହାରିକି ତେଲରେ ଖେଳିଯିବ ତ ସେଥିପାଇଁ ବଡ଼ ହେଉ ପଛେ ଠିକ୍ଠାକ୍ ହେଉ ତାହା ଏଇଥିପାଇଁ ହିଁ ବଡ଼ ସାଇଜ୍ କରିଦେଇଛି ମୁଁ କେବେ ମସଲା ବରା ବନେଇନି ଆଗରୁ ଫାଷ୍ଟ ଟାଇମ୍ କରୁଛି ଦେଖିଲି ଅଛି ତ ଗାଜର ଅଛି ମଟର ଅଛି ଧନିଆ ପତ୍ର ଏସବୁ ଅଛି କ୍ୟାପ୍ସିକମ୍ ପକେଇନି ବୋଧେ ଏମିତି ଆଳୁ ବି ସିଝା ଥିଲା ଏମିତି ସବୁ ଭାବିଲି ବନେଇଦେବା ମସଲା ବରା କିଣା ହେଇକି ଆସେ ସବୁ ଖିଆହୁଏ ଏଥର ବନେଇଛି ଘରେ ମସଲା ବରା ଗରମ ଗରମ ବିଟିଲ ଲୁଣ ଟିକେ ପକେଇ ଦେଇକି ଖାଇବା ଭଲ ଲାଗିବ ତରକାରୀ ଆଉ ଦରକାର ପଡ଼ିବ ଇ ହେଇଛି ତାପରେ ଅଛି ଆଉ ଅଳ୍ପ ବିରି ହେଇଗଲା ଆମର ଦେଖନ୍ତୁ ଏଠି ବେତିକି କରିଛି ଗୋଟେ ଗୋଟେ ଟେଷ୍ଟ କରିଦେବା ମସଲା ବରା ରେଡ଼ି ଖାଇବା ପାଇଁ ଆଉ ଅଛି ବିରି ଆଉ ଅଛି ମସଲା ବିରି ଦେଖିବା କେମିତି ହେଇଛି ତାପରେ ଟିକେ ବିଟ ଲୁଣ ଟିକେ ଆଉ ଚିଲି ଟମାଟୋ ସସ୍ ଟିକେ ଦେଇକିରି ଖାଇବା ବୋଲି ଭାବୁଛି ଭଲ ଲାଗେ ହଉ ଠିକ୍ ଯାଏ କେମିତି ହେଇଛି କହିବେ ତ କେକ୍ କାଟିଲା ଭଳିଆ ଦେଖିବା କାଟିବା ଏଇଟା ଏଇଟା ବର୍ତ୍ତମାନ ତା'ର ହେଲା ଅପରେସନ୍ ହେବ ବରାର ଏମିତି ହେଇଛି ମସଲା ଅଛି ଆଉ ଭିତରେ ଗରମ ହାୱା ବାହାରିଛି ତ ଆଳୁ ଚପ୍ ତ ଖାଇଥିବେ ଇଏ ହେଲା ମସଲା ବିରି ଚପ୍ ଏ ମସଲାର ବରା ଚପ୍ ଆରେ ମସଲା ବରା କଲେ ଦେଢ଼ଟା ବରା ରହିଯାଇଛି ତ ବେଶୀ ତ ଖାଇ ହେବନି ଦେଖନ୍ତୁ ତା'ର ସାଇଜ୍ କେମିତି ହେଇଛି ଏଇ ସାଇଜ୍ ରହିଛି ଯେହେତୁ ବେଶୀ ଖାଇ ହେବନି ଗୋଟେ ଗୋଟେ ଖାଇବା ଭୋକ ଟାଇମ୍ ତ ଚାଲନ୍ତୁ ବାବାଙ୍କୁ ଗୋଟେ ଦେବା ଟେଷ୍ଟ କରିବା ପାଇଁ ତାପରେ ବର୍ଷି ଅଛି ମାନେ କୋଉଠି ଥୋଉଛି ବେଡ଼ରେ ଭିତରେ ଲୁଣ ଗୁଡ଼ା ଲାଗିବନି
ମିତ୍ର ମସଲା ହେଇଛି ଦେଖି ମସଲା ଦେଖା ମସଲା କାଇଁ ଫାଳ କରୁନୁ ଦି ହାତରେ ଆରେ ଏମିତିରେ କରୁନୁ ମୁଁ ସେଠି ଆଉ ଗୋଟେ ଅଛି ତାକୁ ଫାଳ କରୁଛି ଲୁଣ ଲଗେଇକି ଖା ମୁଁ କଥା ହେଉଛି କରୁଛି ମୋତେ ମନା କରୁଛି କହିଲା ମୋ ସହିତ କଥା ହେବୁନି ତ ତାକୁ ମୁଁ ଖାଇବାକୁ ଦେଇଛି ଖାଇଦେଲା ପରେ କହିବ କି ଯେ ମୋ ସହିତ କାଇଁ କଥା ହେଲୁ ଭଲ ହେଇଛି।